ମା ଆଜି ମୋ ପାଇଁ କ'ଣ ବନେଇଦେଲା ଯେ ବହୁତ ଖୁସି ହେଇଗଲି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ମିନି ବ୍ଲଗ୍। ତ ସକାଳୁ ଫ୍ରେଶ୍ ହେଇସାରିଲା ପରେ ଚୁଡ଼ା ଭଜା ସହିତ ମିକ୍ସଚର୍ ଟିକେ ଓଡ଼ିଶାରୁ ଆସିଥିବା ତାକୁ ମିଶାଇକି ଖାଇଥିଲି। ଆଉ କେଉଁମାନେ ଏମିତି ରସଗିନାରେ ଖାଇବାକୁ ପସନ୍ଦ କରନ୍ତି, ନିହାତି ଭାବେ କମେଣ୍ଟ କରି କହିବେ। ତ ମା ମୁଁ ନ କହିବା ଆଗରୁ ତା ହାତ ତିଆରି ଯେହେତୁ ପୋଟଳ ତରକାରୀ ମୋତେ ଖାଇବାକୁ ଇଚ୍ଛା ଥିଲା, ମୁଁ ନ କହିବା ଆଗରୁ ସେ ମୋ ପାଇଁ ବନେଇ ଦେଇଥିଲା। ଆଉ ସେଗୁଡ଼ା ଦେଖି ମୁଁ ବହୁତ ଖୁସି ହେଇଯାଇଥିଲି। ତାପରେ ସାନ ଭାଇକୁ ଖାଇବାକୁ ଦିଆହେଇଯାଇଥିଲା। ଖାଇବାକୁ ଦେଇ ସାରିଲା ପରେ ମା ମୋତେ ବି ଗରମ ଗରମ ଖାଇବାକୁ ଦେଇ ଦେଇଥିଲେ। ଖାଇକି ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇ ସାରିଲା ପରେ ଉଠିଲା ବେଳକୁ ଦେଖିଲା ବେଳକୁ ସାନ ଭାଇ ମାର୍କେଟ ଯାଇ ଆସିକି କଚୋଡ଼ି ପୁଳାଏ ଧରି ପଳେଇ ଆସିଥିଲା। ତ ତାକୁ ବି ସନ୍ଧ୍ୟାରେ, ଇଭିନିଂରେ ତାକୁ ସ୍ନାକ୍ସ ଭାବରେ ଖାଇଥିଲୁ। ଖାଇକି ଦୁଇ ଜଣ ଯାକ, ମା ମୁଁ ଦୁଇ ଜଣ ଯାକ ଟିକେ ଗପ କଲୁ। ତାପରେ କଚୋଡ଼ି ଖାଇ ଭିଡ଼ିଓଟା, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କଲି। କେମିତି କ'ଣ ଲାଗିଲା ନିହାତି ଭାବେ କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।